ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ମା ଶାରଳା ପୀଠରେ ଅଛୁ। ପୀଠରେ ଆଜି ମହାଅଷ୍ଟମୀ ପୂଜା ଚାଲିଛି। ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ପୀଠ ଚତୁର୍ପାର୍ଶ୍ୱରେ 144 ଜାରି କରାଯାଇଛି ଏବଂ କୋଭିଡ କଟକଣାକୁ ରଖି ଭକ୍ତମାନଙ୍କୁ ମଧ୍ୟ ପୀଠରେ ଅନୁମତିକୁ ପ୍ରବେଶକୁ ବନ୍ଦ କରିଦିଆଯାଇଛି ଏବଂ ଯାହା ପ୍ରଶାସନ ରହିଛି, ମନ୍ଦିରର ନୀତିକାନ୍ତି ରହିଛି, ପୂଜା ବିଧି ରହିଛି, ସମସ୍ତ ନିୟମ ଅନୁସାରେ ପୂଜା ମଧ୍ୟ ପାଳନ କରାଯାଉଛି। ଆମ ପାଖରେ ମା ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ ଆଲୋଚନା କରିବା କେମିତି କ'ଣ ପୂଜା ବିଧି ରହିଛି। ନନା କ'ଣ କହିବେ, କେମିତି କ'ଣ ପୂଜା କରାଯାଉଛି? ସେପ୍ଟେମ୍ବର 27 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା ଚଳିତ ବର୍ଷ 14 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା ଏବଂ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏହି ପୂଜାକୁ ଷୋଳ ପୂଜା, ଷୋଳ ପାର୍ବଣ ନାମରେ ନାମିତ କରାଯାଇଥିଲେ ବି ପାଞ୍ଜିର ଗଣନା ଅନୁସାରେ ଚଳିତ ବର୍ଷ 14 ଦିନ ପୂଜା ପଡ଼ୁଛି। ବିଗତ ବର୍ଷ 45 ଦିନ ମଧ୍ୟ ପୂଜା ପଡ଼ିଥିଲା ମଳବ ମାସ ଥିବାରୁ। ତେଣୁ ଏହି ପାର୍ବଣ ପୂଜାରେ ପ୍ରତ୍ୟୁଷରୁ ମାଆଙ୍କର ଶ୍ରୀମୁଖ ପ୍ରକ୍ଷାଳନ ପରେ ମଙ୍ଗଳ ଆଳତୀ ଉଠେ। ଶହ ଶହ ସଂଖ୍ୟାରେ ସ୍ଥାନୀୟ ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କର ଦର୍ଶନ କରନ୍ତି ଏବଂ ମଧୁସ୍ନାନ କରାଯାଇ, ପୁଷ୍ପମଣ୍ଡିତ କରାଯାଏ, କିଛି ଫଳ ଭୋଗ କରାଯାଏ। ତାପରେ ମାର୍ଜନା ପର୍ବ ପ୍ରସ୍ତୁତ ହୁଏ। ହଳଦୀ ଚୁଆର ମହମହ ବାସନା ଭିତରେ ପଞ୍ଚାମୃତ ମାର୍ଜନା ପରେ ମାଆଙ୍କୁ ପାଟ ଶାଢ଼ୀ ମଠା ଶାଢ଼ୀରେ ପରିଧାନ କରାଯାଏ ଏବଂ ଚନ୍ଦନ ଚର୍ଚ୍ଚିତ ପୁଷ୍ପମଣ୍ଡିତ କରାଯିବା ପରେ ମାଆଙ୍କର ଶ୍ରୀମଥାରେ ସିନ୍ଦୁର ପ୍ରଲେପ ପ୍ରଦାନ କରାଯାଏ। ସିନ୍ଦୁର ମଣ୍ଡିତ ପରେ ମାଆଙ୍କୁ ନାନା ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ କରି ବିଭୂଷିତ କରାଯାଏ। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ମାଆଙ୍କୁ ସମର୍ପଣ ହୋଇସାରିଲା ପରେ ସୂର୍ଯ୍ୟ ପୂଜା ହୁଏ। ସେ ସୂର୍ଯ୍ୟ ପୂଜାରୁ ଅଗ୍ନି ଯାଇକରି ପାକଶାଳାରେ ପ୍ରାକ ପ୍ରସ୍ତୁତ କରାଯାଏ। ତାପରେ ଦ୍ୱାରପାଳ ପୂଜା, ଦଶଦିଗପାଳ ପୂଜା, ପାର୍ଶ୍ୱ ଦେବଦେବୀ ପୂଜା, ଏହା ସହିତ ସମୂହ ଚଣ୍ଡୀ ପାଠରେ ସପ୍ତଶତୀ ଚଣ୍ଡୀର ମନ୍ତ୍ର ଧ୍ୱନିରେ ଏହି ପବିତ୍ର ପୀଠ ଝଙ୍କୃତ ହୋଇଉଠେ ଏବଂ ଏକ ଆଧ୍ୟାତ୍ମିକ ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି ହୁଏ। ଯେତେବେଳେ ପାର୍ବଣ ଆସେ କଟକ ସହର ଝଲସି ଉଠେ ଏବଂ ସମସ୍ତେ ଖୁସିର ମାହୋଲରେ ପୂଜାର୍ଚ୍ଚନା କରିଥାନ୍ତି। ଆପଣ ଦେଖନ୍ତୁ ଚାନ୍ଦିର ମେଢ ଖାନଗର ଦେଖିବେ ଆପଣ, ତୋରଣଠୁ ଆରମ୍ଭ କରି ଚାନ୍ଦିର ମେଢ ସବୁବେଳେ ଏଠି ଆକର୍ଷିତ ହୋଇଥାଏ। କିନ୍ତୁ ଯେହେତୁ ମାଆଙ୍କର ଯେଉଁ ମୂର୍ତ୍ତି ପ୍ରତିମା 4 ଫୁଟର ରହିଛି, ସେଥିପାଇଁ ଚାନ୍ଦିର ମେଢ ମଧ୍ୟ ସଜାଯାଇନି, ମାଆଙ୍କ କତେ ସୁନା ଲାଗିନି, କେବଳ ଯେଉଁ ଚାନ୍ଦିର କିଛି ମୁକୁଟ ଅଛି ସେଗୁଡ଼ିକ ହିଁ ମାଆଙ୍କ ପାଖରେ ଲାଗିଛି ଏବଂ ଯାହା ପୂଜା ମଣ୍ଡପ କର୍ମକର୍ତ୍ତାମାନେ ରହିଛନ୍ତି ତାଙ୍କର ମଧ୍ୟ ଗାଇଡ଼ଲାଇନ୍ କୋଭିଡ଼ ଗାଇଡ଼ ସମ୍ପୂର୍ଣ୍ଣ ମାନିଛନ୍ତି। 7 ଜଣଙ୍କରୁ ଅଧିକା ଯେଭଳି ଗାଇଡ଼ଲାଇନ୍ ରହିଛି ସେ ତାକୁ ମଧ୍ୟ ଫଲୋ କରୁଛନ୍ତି। କୌଣସି ମଣ୍ଡପକୁ କୌଣସି ଲୋକଙ୍କୁ ଆଲାଓ କରାଯାଉନି, ଆଗରେ ମଧ୍ୟ ପରଦା ରହିଛି, କୌଣସି ଦର୍ଶକ ଭକ୍ତ ଆସିପାରିବେନି ବା ଭୋଗ ଲଗେଇ ପାରିବେନି, ସେସବୁକୁ ସମସ୍ତେ ପାଳନ କରୁଛନ୍ତି। କିନ୍ତୁ ଗୋଟେ ଦୁଃଖ ରହିଛି ସମସ୍ତ ମନରେ, ମାଆଙ୍କ ପାଖକୁ କେହି ଆସିପାରୁନାହାନ୍ତି, ଯେଉଁ ମହିଳା ବାନ୍ଧିଥାନ୍ତି ବ୍ରତ ରଖିଥାନ୍ତି ଏବଂ ତାଙ୍କର ଗୋଟେ ମନସ୍କାମନା ପୂରଣ ହୁଏ ବୋଲି ଗୋଟେ ତାଙ୍କର ମନରେ ରହିଛି, ତାହା ମଧ୍ୟ ହୋଇପାରୁନାହିଁ ଏବଂ ଖାଁ ଖାଁରେ ପୂଜାର୍ଚ୍ଚନା କରାଯାଉଛି। ସିଧାସଳଖ ଆଲୋଚନା କରିବା କ'ଣ ସବୁ ନୀତିକାନ୍ତି ଆଜି ରହିଛି, କ'ଣ ପୂଜାର୍ଚ୍ଚନା କରାଯାଇଛି। ନନା ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଅର୍ଗସ ନ୍ୟୁଜ୍କୁ। କାଲି ବେଲବରଣୀ ପରେ ଆଜି କ'ଣ ସବୁ ନୀତିକାନ୍ତି ରହିଛି, ମାଆଙ୍କୁ କିଭଳି ଜୀବନଦାନ ଦିଆଯିବ? ବର୍ତ୍ତମାନ ଆମର ନଦୀଘାଟରୁ ନବପତ୍ରିକା ସ୍ନାନ କରାଇ ଆସି ଘଟ ସ୍ଥାପନ କରାଯିବ। ଘଟ ସ୍ଥାପନ ପରେ ଚକ୍ଷୁଦାନ, ଚକ୍ଷୁଦାନ ପରେ ସୂର୍ଯ୍ୟପୂଜା, ସୂର୍ଯ୍ୟପୂଜା ପରେ ପୂଜା ଆରମ୍ଭ ହୋଇ ମାଆଙ୍କର ସଂକଳ୍ପ, ବରୁଣ ପୂଜା, ମାଆଙ୍କର ପ୍ରାଣ ପ୍ରତିଷ୍ଠା, ନ୍ୟାସ ଇତ୍ୟାଦି ହେଇ ଷୋଡ଼ଶ ପୂଜାର ପୂଜା କରାଯିବ। ଷୋଡ଼ଶ ପୂଜା ପରେ ହୋମ, ବଳିଦାନ, ଆଳତୀ, ପୁଷ୍ପାଞ୍ଜଳି ହୋଇ ଆଜିକାର ପୂଜା ସମାପନ କରାଯିବ। ବେଲବରଣୀ ପରେ ମାଆଙ୍କର ଅଧିବାସ, ମାଆଙ୍କର ମହିଗନ୍ଧ, ଶିଳା, ଧାନ୍ୟ ଇତ୍ୟାଦି କେତେ ଗୁଡ଼ାକ ପଦାର୍ଥରେ ମାଆଙ୍କୁ ଅଧିବାସ କରାଯାଏ। ଅଧିବାସ କାଲି ସରିଯାଇଛି, ଆଜି ବର୍ତ୍ତମାନ ତ ନଦୀକୂଳକୁ ଯାଇଛନ୍ତି, ଘଟ ସ୍ଥାପନ କଲା ପରେ ସପ୍ତମୀ ପୂଜା ଆରମ୍ଭ ହେବ।